ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ମୁଁ ଆପଣଙ୍କର ପ୍ରିୟ ପ୍ରଦୋଷ, ଯାହାକି ଦେଖୁଛନ୍ତି ମୋର ପ୍ରଦୋଷ ଅଫିସିଆଲ ଚ୍ୟାନେଲ। ଆସନ୍ତୁ, ଆଜି ଜାଣିବା ଏକ ସୁନ୍ଦର ଆୟୁର୍ବେଦ ସପ୍ଲିମେଣ୍ଟ, ଯାହାକି ନେଇ ଆସିଛି ଆମ ଭାରତ ବର୍ଷର ନମ୍ବର ୱାନ୍ ସ୍ୱଦେଶୀ କମ୍ପାନୀ ଆଇଏମ୍ସି। ଏହା ଏକ ନ୍ୟାଚୁରାଲ ଓ ହର୍ବାଲ ଇନଗ୍ରିଡିଏଣ୍ଟସରେ ତିଆରି ହୋଇଥିବା ଏକ ସପ୍ଲିମେଣ୍ଟ, ଯାହାର ନାମ ରହିଛି ବାଲ ଶକ୍ତି ଟନିକ୍। ଆପଣମାନେ ଏଇ ନାମରୁ ଜାଣିପାରୁଥିବେ, ଯାହାର ନାମ ରହିଛି ବାଲ ଶକ୍ତି ଟନିକ୍, ତ ଏହା କେବଳ ଆମର ଛୋଟ ପିଲାମାନଙ୍କ ଉପରେ ନିର୍ଦ୍ଦିଷ୍ଟ ନେଇ ଆସିଥିବା ଏକ ସପ୍ଲିମେଣ୍ଟ, ଯେଉଁ ସପ୍ଲିମେଣ୍ଟରେ ଚାରି ଗୋଟି ଇନଗ୍ରିଡିଏଣ୍ଟସରେ ତିଆରି ଅଛି, ଯାହାକି ନ୍ୟାଚୁରାଲ ଓ ହର୍ବାଲ। ତ ଆସନ୍ତୁ ଜାଣିବା, ଏ ସପ୍ଲିମେଣ୍ଟ ଆମ ଛୋଟ ପିଲାମାନଙ୍କ ପାଇଁ କ'ଣ ଲାଭଦାୟକ ଏବଂ କ'ଣ ପାଇଁ ଆମେ ଏହାକୁ ଦେବା ଉଚିତ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଛୋଟ ପିଲାମାନଙ୍କର ଯେତେବେଳେ ବୟସ ଧୀରେ ଧୀରେ ବଢ଼ିଥାଏ, 5ରୁ 8 ବର୍ଷ ଭିତରେ, ଏ 3 ବର୍ଷ ଭିତରେ ସେମାନଙ୍କର ଏକ ହରମୋନର ଇନବାଲାନ୍ସ ଘଟିଥାଏ। ତ ଏଇ ହରମୋନ ଇନବାଲାନ୍ସ ଘଟିବା ସମୟରେ ଯଦି ଆମେ ସେମାନଙ୍କ ପାଖରେ ପ୍ରଚୁର ପରିମାଣରେ ସପ୍ଲିମେଣ୍ଟ ଏବଂ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଯଦି ଠିକ୍ ଭାବରେ ବଜାୟ ରଖିଥାଇ ପାରନ୍ତି, ତାହେଲେ ସେମାନଙ୍କର ଜୀବନଶୈଳୀ, ଆଗାମୀରେ ବଞ୍ଚିବା ଶୈଳୀରେ ଏହା ସପୋର୍ଟିଂ କରିଥାଏ ଏବଂ ସାହାଯ୍ୟ ରଖିଥାଏ। ତାହେଲେ ଚାଲନ୍ତୁ, ଆମର ଭାରତର ସ୍ୱଦେଶୀ କମ୍ପାନୀ ଆଇଏମ୍ସି ଏକ ନେଇ ଆସିଥିବା ରାମବାଣ ସଦୃଶ ଏକ ପ୍ରଡକ୍ଟ, ଯାହାକି WHO recommend ପ୍ରାପ୍ତ ପାଇଥିବା ଏହି ପ୍ରଡକ୍ଟ, ଯାହାର ନାମ ବାଲଶକ୍ତି ଟନିକ୍। ତ ଏହାର ଚାରି ଗୋଟି ଇନଗ୍ରିଡିଏଣ୍ଟ କ'ଣ କ'ଣ ଅଛି ଏବଂ କ'ଣ ବେନିଫିଟ୍ ଏଇଟା ଦେଇଥାଏ। ତ ଏମିତି ଛୋଟ ଛୋଟ ଆପଣଙ୍କ ପାଖରେ ହେଲ୍ଥ ଟିପ୍ସ ପହଞ୍ଚିବା ପାଇଁ ହେଲେ ଆପଣମାନେ ପ୍ଲିଜ୍, ଯଦି ମୋର ଏଇ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯାହାକି ମୋତେ ଆଗାମୀ ଏମିତି ଛୋଟ ଛୋଟ ଭିଡ଼ିଓ କରିବା ପାଇଁ ମୋତେ ମୋଟିଭେଟ୍ ଲାଗିବ। ଏବଂ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ଏମିତି ନୂଆ ନୂଆ କରି ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ପଠେଇବି, ସେୟାର କରିବି, ଯାହାକି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଜାଣିପାରିବେ। ପ୍ରଥମରେ ଯେଉଁ ରହିଛି, ବ୍ରାହ୍ମୀ ରହିଛି ୟା ଭିତରେ। ଏଇ ବ୍ରାହ୍ମୀ ଏକ ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ବ୍ରେନ୍ ଡେଭଲପ୍ ବା ସ୍ମରଣ ଶକ୍ତି ବୃଦ୍ଧି କରିବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, ଯାହାଦ୍ୱାରା କି ଆମ ପିଲାମାନଙ୍କର ଯେଉଁ ମେମୋରି ପାୱାର ହ୍ରାସ ହେଇଯାଉଛି, ସେମାନଙ୍କର ପାଠପଢ଼ା ଶୈଳୀରେ ବାଧା ଆସୁଛି, ତ ଏହାଦ୍ୱାରା ସେମାନଙ୍କର ମେମୋରି ବହୁତ ପରିମାଣରେ ଇନକ୍ରିଜ୍ କରିଥାଏ, ଯାହାକି ସେମାନଙ୍କର ସ୍ମରଣ ଶକ୍ତି ଅଧିକ ରହିବାରେ ସାହାଯ୍ୟ ରଖିଥାଏ। ଦ୍ୱିତୀୟରେ ରହିଥାଏ ଯାହାଦ୍ୱାରା ଶଙ୍ଖପୁଷ୍ପୀ। ଆପଣମାନେ ଶୁଣିଥିବେ ଶଙ୍ଖପୁଷ୍ପୀ, ଯାହାକି ଆୟୁର୍ବେଦରେ କୁହାଯାଇଥାଏ ଏକ ବ୍ରହ୍ମ ରସାୟନ ରସ, ଯାହାଦ୍ୱାରା ପିଲାଙ୍କର ମେମୋରି ପାୱାର ବା ସ୍ମରଣ ଶକ୍ତି ବୃଦ୍ଧି କରିବାରେ ପ୍ରଚୁର ଭାବରେ ସାହାଯ୍ୟ କରିଥାଏ। ଏବଂ ସେମାନଙ୍କର ଯେଉଁ ମିର୍ଗି ବୋଲି ଏକ ବାତ ରୋଗ, ଯାହାକି ପିଲାମାନଙ୍କ ପାଖରେ ଦେଖା ହେଇଥାଏ, ତ ଏଇ ମିର୍ଗି ବୋଲି ଏକ ବାତ ରୋଗକୁ ସେ କଣ୍ଟ୍ରୋଲ କରିଥାଏ। ଏବଂ ସେମାନଙ୍କର ଯେଉଁ କୁର୍ମି ହୋଇଥାଏ, ଯାହାଦ୍ୱାରା ସେମାନଙ୍କର ଭୋକ ଶକ୍ତି କମି ଯାଇଥାଏ, ଆପଣମାନ ଯେତେ ବି ଆପଣ ପିଲାମାନଙ୍କ ପାଖରେ ଭଲ ଭଲ ସୁସ୍ୱାଦ୍ୟ ଖାଦ୍ୟ ରଖିଲେ ବି ସେମାନେ ଖାଦ୍ୟ ଗ୍ରହଣ କରନ୍ତି ନାହିଁ, ତ ଏଇ କୁର୍ମିକି ଇଏ ଡେଷ୍ଟ୍ରୟ କରିବାରେ ବହୁଳ ପରିମାଣରେ ସାହାଯ୍ୟ ରଖିଥାଏ। ଏବଂ ଆମେ ଯେଉଁ ଛୋଟ ପିଲାମାନଙ୍କୁ ଆଜିକା ଡେଟ୍ ଯେଉଁ ମାର୍କେଟରେ ଆମେ ସେମାନଙ୍କୁ ଯେଉଁ ଫାଷ୍ଟଫୁଡ଼ ବା ପକେଟ୍ ଜାତୀୟ ଯେଉଁ ଖାଦ୍ୟ ଦେଉଛନ୍ତି, ସପ୍ଲିମେଣ୍ଟ ଦେଉଛନ୍ତି ଏବଂ ଚକୋଲେଟ୍ ଆଗର ମାଗର ଯାହା ବି କିଛି ଦେଉଛନ୍ତି, ଯାହାଦ୍ୱାରା ସେମାନଙ୍କର ଯେଉଁ କେମିକାଲ ପେଷ୍ଟିସାଇଡ୍ ଦ୍ୱାରା ସେମାନଙ୍କ ବଡ଼ିରେ ବହୁଳ ପରିମାଣରେ ଟକ୍ସିନ୍ ବଢ଼ିଯାଉଛି। ତ ଏହା ଶଙ୍ଖପୁଷ୍ପୀ କ'ଣ କରେ? ତାହାର ଆମର ବଡ଼ିର ଟକ୍ସିନ୍କୁ ଡିଟକ୍ସିଫାଇ କରିବାରେ ବହୁଳ ପରିମାଣରେ ସାହାଯ୍ୟ ରଖିଥାଏ। ତୃତୀୟରେ ରହିଥାଏ ଆମର ଅଶ୍ୱଗନ୍ଧା, ଯାହାକି ଆୟୁର୍ବେଦର ଏକ ରଜା ବୋଲି କୁହାଯାଇଥାଏ, ଯାହାର ନାମ ଅଶ୍ୱଗନ୍ଧା। ତ ଯଦି ଏହାକୁ ଆମେ ପିଲାମାନଙ୍କୁ ଦେଇଥାନ୍ତି, ତ ପିଲାମାନଙ୍କର ଦୃଷ୍ଟି ଶକ୍ତି ବଢ଼ାଇବାରେ ବହୁତ ଲାଭଦାୟକ ଦେଇଥାଏ। ଏବଂ ସେମାନଙ୍କ ପାଖରେ ଯେଉଁ ଗଳଗଣ୍ଡ ରୋଗ ହୋଇଥାଏ, ଯାହାକି ଥାଇରଏଡ଼ କୁହାଯାଇଥାଏ, ତାହାକୁ ବି ଇଏ କଣ୍ଟ୍ରୋଲ ରଖିଥାଏ। ଏବଂ ଯକ୍ଷ୍ମା ରୋଗ, କାଶ, ଥଣ୍ଡା ଓ କଫଜନିତ ରୋଗରୁ ଇଏ ଦୂରଭୂତ କରିଥାଏ। ଏବଂ ତା ସହିତ ସେମାନଙ୍କର ଯେଉଁ ବ୍ଲଡ଼ ସାର୍କୁଲେସନକୁ ଇଏ ସଜାଗ ରଖିଥାଏ, ଯାହାଦ୍ୱାରା କି ପିଲାମାନେ ଯେଉଁ ଉଦାସ ଫିଲ୍ କରିବା, ଯେଉଁ ୱିକନେସ୍ ହେବା, ତ ସେମାନଙ୍କ ପାଖରେ ଏହା ଲକ୍ଷଣ ରହିବ ନାହିଁ। ସେମାନେ ବହୁତ ଭେରି ସ୍ମାର୍ଟ ବା ହେବେ, ଯେଉଁଟାକି ଖେଳ ଦୌଡ଼ ସବୁଆଡ଼େ କରିପାରିବେ। ସେମାନଙ୍କୁ ଲାଇଫ୍ ଷ୍ଟାଇଲ୍ ବି ବହୁତ ମାନେ ହ୍ୟାପି ହ୍ୟାପି ଫିଲ୍ ଲାଗିବ। ତ ଏବଂ ଯେଉଁ ରାତିରେ ଯେତେବେଳେ ସେମାନେ ସ୍ଲିପିଂ କରୁଛନ୍ତି, ଯେଉଁ ଠିକ୍ ଢଙ୍ଗରେ ସ୍ଲିପ୍ କରିପାରୁନାହାନ୍ତି, ରାତିରେ ସେମାନେ ବାରମ୍ବାର ନିଦ ଭଙ୍ଗନ ହେଉଛି, ଯାହାକି ସେମାନଙ୍କର ବ୍ରେନ୍ ସାର୍ପ କରିବା ସହିତ ସେମାନଙ୍କ ବ୍ରେନ୍କୁ ସ୍ଥିରତା ଆଣିଥାଏ, ଯାହାଦ୍ୱାରା ସେମାନେ ବହୁତ ଆରାମଦାୟକ ଜୀବନଯାପନ କରିପାରନ୍ତି। ଏବଂ ଚତୁର୍ଥରେ ରହିଛି ଯାହାର ନାମ ଶତାବର। ଆପଣମାନେ ଜାଣିଥିବେ ଯାଇକି ଏ ଶତାବର ଏକ ମହିଳାମାନଙ୍କ ପାଇଁ ଏକ ଭେରି ଇମ୍ପୋର୍ଟାଣ୍ଟ ସପ୍ଲିମେଣ୍ଟ ହୋଇଥାଏ। ତ ଯଦି ଆମେ ଛୋଟ ପିଲାମାନଙ୍କୁ ଏହା ସପ୍ଲିମେଣ୍ଟ ଆକାରରେ ଦେଇଥାନ୍ତି, ତାହେଲେ ସେମାନଙ୍କ ପାଖରେ ପ୍ରଚୁର ପରିମାଣରେ ଇମ୍ୟୁନିଟି ବୁଷ୍ଟିଂ ହୋଇଥାଏ ଏବଂ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ସେମାନେ ପାଇଥାନ୍ତି ଏବଂ ସେମାନଙ୍କର ଡାଇଜେଷ୍ଟ ପ୍ରକ୍ରିୟା ବହୁତ ସୁନ୍ଦର ଭାବରେ ହୋଇଥାଏ, ଯାହାକି ତାଙ୍କୁ ଯେକୌଣସି ବି ଖାଦ୍ୟ ଦେଲେ ସେମାନେ ଖୁସିର ସହିତ ଗ୍ରହଣ କରନ୍ତି। ଏବଂ ଏହା ଆମର ତାଙ୍କର ଯେଉଁ ପରିସ୍ରା ମାଧ୍ୟମକୁ ବଢ଼ାଇଥାଏ, ଯାହାଦ୍ୱାରା କି ତାଙ୍କ ବଡ଼ିରେ ଯେତିକି ଟକ୍ସିନ୍ ଥାଏ, ତ ଏଇ ପରିସ୍ରା ଆକାରରେ ସେମାନଙ୍କର ଡିଟକ୍ସିଫାଏ କରିବାରେ ଇଏ ସାହାଯ୍ୟ କରିଥାଏ। ତ ଏତେ ଖୁବ୍ ସୁନ୍ଦର ଏଇ ଯେଉଁ ସପ୍ଲିମେଣ୍ଟ ଆପଣମାନଙ୍କ ପାଖରେ ମୁଁ ରଖୁଛି, ଯାହାର ଆଇଏମ୍ସି ନେଇ ଆସିଛି ବାଲ ଶକ୍ତି ଟନିକ୍। ତ ଯଦି ଆପଣମାନଙ୍କ ପିଲାମାନଙ୍କୁ ଯଦି ଦେଉଛନ୍ତି, ତାହେଲେ ଏସବୁ ଲକ୍ଷଣ, ଏସବୁ ତାଙ୍କ ପାଖରେ ଯେଉଁ ରୋଗ ବୈରାଗରୁ ସେମାନେ ଦୂରଭୂତ ହେବା ସହିତ ସେମାନେ ସୁଢଙ୍ଗରେ ବଞ୍ଚିବା ଶୈଳୀ ଏବଂ ପାଠପଢ଼ା ଶୈଳୀ ଏବଂ ଖେଳକୁଦ, ମଜାମସ୍ତି ସବୁ କିଛି କରିପାରିବେ। ସେମାନଙ୍କ ପାଖରେ ଇମ୍ୟୁନିଟି ପାୱାର ଆସିବ, ଯେଉଁଟାକି ରୋଗ ପ୍ରତିରୋଧ ଶକ୍ତି ମାନେ ବଢ଼ାଇବାରେ ସାହାଯ୍ୟ କରିବ। ଏବଂ ଆପଣମାନେ ଯେଉଁ ଚିନ୍ତିତ ହୋଇପଡ଼ନ୍ତି ଯେ ସେମାନେ ଠିକ୍ ଟାଇମ୍ରେ ଖାଇପାରୁନାହାନ୍ତି, ତ ଠିକ୍ ଢଙ୍ଗରେ ଶୋଇପାରୁନାହାନ୍ତି, ତ ପାଠ ପଢ଼ାରେ ସେମାନେ ଚିଡ଼ଚିଡ଼ାପଣ ଫିଲ୍ କରୁଛନ୍ତି, ତ ଏସବୁ ଆମେ ଯଦି ଦୂରଭୂତ କରିବା ବା ଏଇ ସୁନ୍ଦର ପ୍ରଡ଼କ୍ଟ ସେମାନଙ୍କୁ ଆମେ ପ୍ୟାରେଣ୍ଟ ହିସାବରେ ସେମାନଙ୍କୁ ପ୍ରୋଭାଇଡ଼ କରିପାରିବା। ତ ଆସନ୍ତୁ, ତ ଏହାର କିପରି ୟୁଜ୍ କରିବା ଏବଂ କେଉଁ ବୟସରୁ କେଉଁ ବୟସ ଯାଏଁ ଏକୁ ଦେବା, ତାହାର ବି ଗୋଟେ ଏକ ସୀମିତ ବୟସ ରହିଛି। ଆଇଏମ୍ସି ଏହାକୁ 1 ବର୍ଷରୁ 14 ବର୍ଷରୁ 15 ବର୍ଷ ଯାଏଁ ପିଲାମାନଙ୍କ ପାଇଁ ପ୍ରୋଭାଇଡ଼ କରିଛି, ଯାହାକି ଯେଉଁ ପିଲାମାନଙ୍କର 1 ବର୍ଷରୁ 5 ବର୍ଷ, ତ ସେମାନଙ୍କ ପାଇଁ 5 ml, 5 ml ଲେଖା ଦିନରେ ଦୁଇଥର ଆମେ ଦେଇପାରିବା, ସକାଳେ ଓ ସନ୍ଧ୍ୟାବେଳେ ଖାଇସାରିଲା ପରେ। ଏବଂ ଯେଉଁ ପିଲାମାନଙ୍କର 6 ବର୍ଷରୁ 10 ବର୍ଷ, ତ ସେମାନଙ୍କୁ 10 ml ଲେଖାଏଁ ଦିନରେ ଦୁଇଥର ଆମେ ଦେଇପାରିବା। ଏବଂ 10 ବର୍ଷରୁ ଏବଭ ଯେଉଁମାନଙ୍କର 14ରୁ 15 ବର୍ଷ ଯାଏଁ ହୋଇଥାଏ, ତ ଏମାନଙ୍କ ପାଇଁ 20 ml ଲେଖା ଦିନରେ ଦୁଇଥର, ଯାହାକି କ୍ଷୀର ଦ୍ୱାରା ବି ଦେଇପାରିବା ଏବଂ ପାଣିରେ ବି ମିକ୍ସ କରି ଆମେ ଦେଇପାରିବା। ତ ମୁଁ ଆଶା କରୁଛି ଆପଣମାନେ ମୋର ଏଇ ସପ୍ଲିମେଣ୍ଟ ବିଷୟରେ ଭଲସେ ବୁଝିପାରିଥିବେ, ଯାହାକି ଆଇଏମ୍ସି ନେଇ ଆସିଛି ଆପଣମାନଙ୍କ ପାଖକୁ। ତ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ପିଲା, ଯାହାକି ଭାରତ ବର୍ଷର, ଯାହାକି ଦେଶର ଭବିଷ୍ୟତ, ଆପଣମାନେ ଯାହାକି ଆଜି ଲାଇଫଷ୍ଟାଇଲ୍ ଯାହାକି ସଂଘର୍ଷ କରୁଛନ୍ତି, ତ କେବଳ ତାଙ୍କରି ମାନଙ୍କ ପାଇଁ, ତ ଯଦି ଏଇଭଳି ସୁନ୍ଦର ପ୍ରଡ଼କ୍ଟ ଆପଣମାନେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଦେଇଥିବା ମୋର ଏଇ ଯେଉଁ କଣ୍ଟାକ୍ଟ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରି ଆପଣମାନେ ପାଇପାରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।